ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଗୋଲ୍ଡେନ୍ ଷ୍ଟୋରିକୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ହଠାତ୍ ଜସ୍ମିନ୍ ରୋହନକୁ କୁଣ୍ଢାଇ ପକାଇ କ୍ଷମା ମାଗିବା କଣ୍ଠରେ କହିଲା କି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ମୋ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ଯାଉଥିଲି। ମୋତେ ସେଥିରୁ ଉଦ୍ଧାର କରିଥିବାରୁ ଧନ୍ୟବାଦ। ରୋହନ ବି ତ ଏଇ ମୁହୂର୍ତ୍ତକୁ ଅନେଇ ରହିଥିଲା ନା। ଜୋର ସେ ଜାବୁଡ଼ି ଧରି କହି ଚାଲିଲା କି, I love you, I love you Jasmine, I love you very much. Rohan ଓ ଜସ୍ମିନ୍ର ଏଇ ଦୃଶ୍ୟ ବିଷୟରେ ରାକେଶକୁ ଟିକେ ବି ଜଣା ନଥିଲା। କିନ୍ତୁ କ୍ଲାସ୍ରେ ଜସ୍ମିନ୍ ରାକେଶ ସହ ପୂର୍ବପରି ମିଳାମିଶା କରୁଥିଲା। ରୋହନ ବି ଏଥିରେ ବାଧା ଦିଏନି, କାରଣ ରାକେଶ ସହ ପୂର୍ବ ଭଳି କଲେଜରେ ସେମିତି ମିଳାମିଶା କରି ଏଇ ବର୍ଷଟା ଖାଲି କାଟିଦେଲେ ଯାଏଁ, ତାପରେ ରାକେଶକୁ ନ ଜଣେଇ ରୋହନକୁ ସେ ବିବାହ କରିଯିବ ବୋଲି ରୋହନ ଓ ଜସ୍ମିନ୍ ଏ ଦୁହେଁ ଯୋଜନା କରିଥାନ୍ତି। ଯଦି ଏ ଦୁହିଁଙ୍କ ପ୍ରେମ ବିଷୟରେ ରାକେଶ ଜାଣିବ ଆଉ ଯଦି କିଛି ଝଗଡ଼ା କି ମାରପିଟ କରେ, ତେବେ ନା ଠିକ୍ସେ ପାଠ ପଢ଼ି ହେବ, ନା ପ୍ରତିଦିନ ସେ ରୋହନ ସହ ଠିକ୍ସେ ମିଳାମିଶା କରିପାରିବ। ସାରା କଲେଜ ବି ଏଇ କଥା ଜାଣିବ। ଏଇ ଭୟରେ ସେ ରାକେଶ ସହ ପୂର୍ବ ଭଳି ମିଳାମିଶା କରୁଥିଲା। ହେଲେ ଗୋଟିଏ କଥା ଲକ୍ଷ୍ୟ କରୁଥିଲା, ରାକେଶ ଆଉ ପୂର୍ବ ଭଳି ସିଗାରେଟ୍ ପିଉନି, କିନ୍ତୁ ଦିନକୁ ଦିନ ବହୁତ ଦୁର୍ବଳ ଜଣାପଡ଼ୁଛି। କାରଣ କ'ଣ ହେଇପାରେ? ସେ ଜାଣିବାକୁ ଚାହୁଁଥିଲେ ବି ପଚାରୁନଥିଲା, କାରଣ ତାର ତ ରାକେଶ ପ୍ରତି ଅନ୍ତରରୁ ଭଲ ପାଇବା ନଥିଲା ନା। ରାକେଶ ପାଖରୁ ନୋଟ୍ ନେଇ ଏବେ ଜସ୍ମିନ୍ ନିଜେ ପଢ଼େ ଓ ରୋହନକୁ ବି ଦିଏ। ଏମିତି ଏମିତି ଦିନ ଦିନ ଗଡ଼ି ଚାଲିଲା। ରାକେଶର ଶରୀର ଅବସ୍ଥା ବହୁତ ଖରାପରୁ ଖରାପ ହେବାରେ ଲାଗିଲା। ସେଦିନ ଥାଏ ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ। ଜସ୍ମିନ୍କୁ ଖୁସିରେ ଦେଖିବା ପାଇଁ ରାକେଶ ଏକ ସୁନା ହାରଟିଏ ଧରି କଲେଜକୁ ଗଲା। ବହୁତ ସୁନ୍ଦର ଦାମିକିଆ ହାରଟେ, ସୁନାରେ ତିଆରି, ଝଲମଲ ବି କରୁଥାଏ। ସତରେ ଏ ସୁନା ହାରଟି ମୋ ଜସ୍ମିନ୍ର ଗଳାକୁ ବେଶ୍ ମାନିବ। ଏମିତି କିଛି ପ୍ରେମଭରା ଚିନ୍ତାରେ ମଗ୍ନ ରହିଥାଏ ରାକେଶ। ହେଲେ ଜସ୍ମିନ୍, ଜସ୍ମିନ୍ କାହିଁ? କାହିଁ ତ କେଉଁଠି ଦେଖାଯାଉନି। କୁଆଡ଼େ ଗଲା? ଆରେ, ଆଜି କ'ଣ ସେ କଲେଜ ଆସିନି? ଆସିବ ବୋଲି ତ କହିଥିଲା, ହେଲେ ଏଯାଏଁ କୁଆଡ଼େ ଗଲା? ଏମିତି ବିଷାଦ ମନରେ ରାକେଶ ଟିକେ ପାର୍କ ଆଡ଼େ ବୁଲିବାକୁ ଚାଲିଗଲା। ଆରେ, ଏଇ ତ ମୋ ଜସ୍ମିନ୍! କିନ୍ତୁ ଜସ୍ମିନ୍ ସେଠି ରୋହନ ସହ ବସି ହସଖୁସିରେ ଗପ କରୁଥିଲା। ରାକେଶ ସେ ଦୁଇ ଜଣଙ୍କ ପାଖକୁ ଗଲା। ଆରେ, ତୁମେ ଦୁହେଁ ଏଠି କ'ଣ କରୁଛ? ଆଚ୍ଛା, ଯାହା ବି ହେଉ, ରୋହନ ତୁ ଟିକେ ଯା, ଜସ୍ମିନ୍ ସହ ମୋର ଟିକେ କଥା ଅଛି। ଯାହା କହିବା କଥା ଏଇଠି କହ, ରୋହନ କହିଲା। ରାକେଶ ଟିକେ ହସି ଜସ୍ମିନ୍ର ହାତକୁ ସେଇ ସୁନାହାରଟି ବଢ଼ାଇ ଦେଲା। କହିଲା କି, ଦେଖିଲ ଜସ୍ମିନ୍, ହାରଟା କେମିତି ହେଇଛି? ବହୁତ ହାର ଭିତରୁ ଏଇଟା ବାଛି ବାଛି ଆଣିଛି। ତୁମକୁ ବେଶ ମାନିବ, ବହୁତ ଭଲ ମାନିବ। ଜସ୍ମିନ୍ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ହାରଟିକୁ ହାତରେ ଧରି ଚୁପ୍ ରହିଲା। ଜସ୍ମିନ୍ର ହାତରୁ ହାରଟିକୁ ଆଣି ରୋହନ ତା ନିଜ ଗୋଡ଼ ତଳେ ପକାଇ ଚକଟି ଦେଲା। କହିଲା କି, ଦେଖିଲୁ ତ ତୋ ହାରର ଅବସ୍ଥା? ତୁ ଭଲ ପାଉଛୁ ଜସ୍ମିନ୍କୁ? ଆରେ, ତୋର ଅଛି କ'ଣ? ନା ଅଛି ଗାଡ଼ି, ନା ପଇସା, ନା ବ୍ୟାଙ୍କ ବାଲାନ୍ସ। କ'ଣ ଅଛି ତୋର? ଜସ୍ମିନ୍କୁ ଭଲ ଶାଢ଼ୀଟିଏ କିଣି ଦେଇପାରିବୁ? ହାରଟାକୁ ଦୋକାନରୁ ଚୋରି କରି ଆଣି ଏଠି ପ୍ରେମିକ ସାଜିଛୁ, ନାଇଁ? ଆଜିଠାରୁ ତତେ ଯେମିତି ଜସ୍ମିନ୍ ସହ ମୁଁ ନ ଦେଖେ। ଯେବେ ଦେଖିବି, ସେଦିନ ହେବ ତୋର ଶେଷ ଦିନ। ଏଇଆ କହି ଜସ୍ମିନ୍ ହାତ ଧରି ରୋହନ ସେଠାରୁ ପଳାଇଗଲା। ନିସ୍ତବ୍ଧ, ଆବାକ୍ ହୋଇ ଚାହିଁ ରହିଥାଏ ରାକେଶ। ଯେଉଁ ହାରଟିକୁ କିଣିବା ପାଇଁ ସେ ତା ଦେହର ବୁନ୍ଦା ବୁନ୍ଦା ରକ୍ତ ବିକ୍ରି କରିଛି, ଯେଉଁଥିପାଇଁ ତା ଶରୀରର ଅବସ୍ଥା ଆଜି ଏମିତି ହେଇଛି, ସେଇ ହାରଟିକୁ ଚୋରି କରି ଆଣିଛି ବୋଲି ଶେଷରେ ତାକୁ ଶୁଣିବାକୁ ପଡ଼ିଲା। ହେଲେ ସେ ରୋହନ ଉପରେ କାହିଁକି ରାଗିବ? ସେ କ'ଣ ବା ଜାଣେ ରାକେଶକୁ? ଯେ ଜାଣିବା ଲୋକ, ସେ ତ ଆଜି ତା ସହ ନାହିଁ। ନୀରବରେ ଫେରିଆସିଲା ରାକେଶ। ସମୟ ଅତିକ୍ରାନ୍ତ ହୋଇ ଚାଲିଲା। କଲେଜରେ ସ୍ନାତକ ଶିକ୍ଷା ସମାପ୍ତ ହେଲା। ଏବେ ସମସ୍ତେ ନିଜ ନିଜ ଘରେ। ଏପଟେ ରୋହନ ଓ ଜସ୍ମିନ୍ର ବାହାଘର ପାଇଁ ଉଭୟ ପଟରୁ ପ୍ରସ୍ତାବ ସ୍ଥିର ହୋଇ ସାରିଲାଣି। ଆସନ୍ତା ମାସରେ ବାହାଘର। ଜସ୍ମିନ୍ର ମନରେ ଆନନ୍ଦର ଲହରୀ। ରୋହନ ବି ନିଜକୁ ଭାଗ୍ୟବାନ ମନେ କରୁଥାଏ। ହେଲେ ସେପଟେ ରାକେଶ, ସେ ସେଦିନର ସେଇ ପ୍ରତାରଣାକୁ ସହଜରେ ହଜମ କରିପାରୁନଥାଏ। ବିଧାତାର ସଂକେତ କିଛି ଅଲଗା ଥିଲା। ରାକେଶ ସମସ୍ତଙ୍କ ଭଳି ସାଧାରଣ ମାନସିକତାର ନଥିଲା। ସେ ଯେ ପ୍ରେମରେ ଧୋକା ଖାଇ ଟ୍ରେନ୍ ଆଗକୁ ଚାଲିଯିବ ବା ବେକରେ ଦଉଡ଼ି ଦେଇ ଝୁଲି ପଡ଼ିବ। ନିଜ ମନକୁ ଶକ୍ତ କଲା, ମାନସିକତାର ଉଚ୍ଚତମ ଶିଖରକୁ ଚଢ଼ିବା ପାଇଁ ପ୍ରଚେଷ୍ଟା କଲା, ନିଜର ଲକ୍ଷ୍ୟ ଧାର୍ଯ୍ୟ କଲା। ଏକାଗ୍ର ଚିତ୍ତରେ ଦିଲ୍ଲୀ ଯାଇ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲା। ସବୁକିଛି ଭୁଲି ସେ ଆଇଏଏସ୍ର ପ୍ରସ୍ତୁତିରେ ନିଜ ମନ ଓ ଲକ୍ଷ୍ୟ ଏ ଦୁଇଟି ଯାକକୁ କେନ୍ଦ୍ରୀଭୂତ କଲା। କିଛି ଦିନ ପରେ ରୋହନ ଓ ଜସ୍ମିନର ବାହାଘର ହେଇଗଲା। ଦୁହେଁ ସଫଳ ଦମ୍ପତି ଭାବରେ ବୈବାହିକ ସୁଖ ଉପଭୋଗ କରି ଚାଲିଲେ। ଏପଟେ ରାକେଶର ପ୍ରସ୍ତୁତି ଖୁବ୍ ନିଷ୍ଠାର ସହ ଚାଲିଥାଏ। ସମୟର ଚକରେ ସଂସାରର ରଥ ଏମିତି ଗଡ଼ି ଚାଲିଲା। ରୋହନ ଓ ଜସ୍ମିନର ପୁଅଟିଏ ବି ହେଲାଣି। ଦୁହେଁ ସନ୍ଧ୍ୟାବେଳେ ବସି ଟିଭି ଦେଖୁଥାନ୍ତି। ହଠାତ୍ ନ୍ୟୁଜ୍ ଦେଲା କି ଓଡ଼ିଶାରୁ ରାକେଶ କୁମାର ଆଇଏଏସ୍ ପାଇଲେ। ଆଶ୍ଚର୍ଯ୍ୟ ହୋଇପଡ଼ିଲେ ସଫଳ ଦମ୍ପତି ଦୁଇ ଜଣ। ସାଧାରଣ ଏକ ଛୋଟ କମ୍ପାନୀରେ ଚାକିରି କରୁଥିଲା ରୋହନ। ଭିଜିଲାନ୍ସର ଜାଲରେ ପଡ଼ି ଡାକ୍ତରବାବୁଙ୍କର ଅଧିକାଂଶ ସମ୍ପତ୍ତି ସିଜ୍ ହେଇଯାଇଛି। ମଧ୍ୟବିତ୍ତ ପରିବାର ଭଳି ଚଳୁଥାନ୍ତି ରୋହନ ଓ ଜସ୍ମିନ। ଜିଲ୍ଲାପାଳ ହିସାବରେ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇଲା ରାକେଶ। ରାକେଶକୁ ନେଇ ସବୁଠି ଚର୍ଚ୍ଚା। ଏକ ବିରଳ ଉଦାହରଣ ପାଲଟିଗଲା। ରାକେଶ ସହ ଭେଟିବାକୁ ଅନେକ ଲୋକ ଯାଆସ କରୁଥାନ୍ତି। ଦିନେ ସେଇମାନଙ୍କ କ୍ଲାସର ଅନ୍ୟ ଏକ ପିଲା ସୁଧୀର, ତାର ବାହାଘର ହେଉଥାଏ। ସେଠାକୁ ସାଙ୍ଗ ହିସାବରେ ରୋହନ ଓ ଜସ୍ମିନ ଏ ଦୁହେଁ ବି ନିମନ୍ତ୍ରିତ ଥିଲେ ଏବଂ ସୁଧୀର ରାକେଶକୁ କେବଳ ଏକ ସାଙ୍ଗ ହିସାବରେ ନୁହେଁ, ନିଜ ଜିଲ୍ଲାର ଜିଲ୍ଲାପାଳ ହିସାବରେ ବିଶେଷ ଭାବରେ ନିମନ୍ତ୍ରଣ କରିଥିଲା। ଦାୟିତ୍ୱ ଓ କାର୍ଯ୍ୟବ୍ୟସ୍ତତା ଭିତରେ ସମୟ କାଢ଼ି ସୁଧୀରର ନିମନ୍ତ୍ରଣ ରକ୍ଷା କରି ସେ ବାହାଘରକୁ ଗଲା। ଅନେକ ଲୋକ ରାକେଶ ପାଖରେ "ସାର୍, ସାର୍, ସାର୍, ସାର୍" କହି ପାଛୋଟି ନେଉଥାନ୍ତି। ହାତ ମିଳାଇବା ପାଇଁ ଧାଡ଼ିରେ ସମସ୍ତେ ଠିଆ ହୋଇଥାନ୍ତି। ରାକେଶ ହାତ ମିଳାଇ ମିଳାଇ ଆଗକୁ ଚାଲିଥାଏ। ଜଣେ ମହିଳାଙ୍କ ସହ ହାତ ମିଳେଇ ତାଙ୍କୁ ଅନେଇଛି ତ ହଠାତ୍ ରହିଗଲା ରାକେଶ। କାରଣ ସେ ମହିଳା ଜଣକ ଆଉ କେହି ନଥିଲେ, ସେ ଥିଲେ ଜସ୍ମିନ। ହାତ ମିଳେଇ ଲାଜରେ ତଳକୁ ମୁହଁ କରିଦେଲା ଜସ୍ମିନ। ନୀରବରେ ଜସ୍ମିନର ମୁହଁକୁ ଚାହିଁ ରହିଥିଲା ରାକେଶ। ସତେ କି ରାକେଶର ସେହି ନୀରବତା ଜସ୍ମିନର ଲାଜକୁ କହୁଥିଲା, ଧୋକା ସବୁବେଳେ ଜୀବନ ନିଏନି, ଜୀବନର ମୋଡ଼ ବି ବଦଳେଇ ଦେଇଥାଏ। ଏବେ ଆପଣମାନଙ୍କୁ ମୁଁ ପଚାରିବି, ପ୍ରତିଶୋଧ ପାଇଁ କ'ଣ ସବୁବେଳେ ଛୁରୀ, ବନ୍ଧୁକ, ରକ୍ତପାତ ହେବା ନିହାତି ଜରୁରୀ? ନୀରବରେ ନିଷ୍ଠାପର ସାଧନା କରି ନୀରବରେ ନିଆଯାଉଥିବା ପ୍ରତିଶୋଧ ପ୍ରତାରଣା କରିଥିବା ବ୍ୟକ୍ତି ପ୍ରତି କ'ଣ ଉଚିତ ଜବାବ ନୁହେଁ? ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।